ଆଜି ଆମେ ଓଡ଼ିଶାର ଶିକ୍ଷକ ବୈଠକ ବିଷୟରେ କଥା ହେବା। କିନ୍ତୁ ଏହା କେବଳ ଗୋଟେ ସାଧାରଣ ମିଟିଂର କଥା ନୁହେଁ। ଏହା ଏକ କାହାଣୀ, ଗୋଟିଏ ସିଷ୍ଟମ କେମିତି ନିଜେ ହିଁ ଶିଖେ ତାର କାହାଣୀ। ଚାଲନ୍ତୁ ଭିତରକୁ ଯାଇ ଦେଖିବା କେମିତି ଏକ ସରକାରୀ ପ୍ରକ୍ରିୟା ପୁରା ଶିକ୍ଷା ବ୍ୟବସ୍ଥାକୁ ବଦଳାଇବାରେ ଏକ ବଡ଼ ଭୂମିକା ନେଉଛି। ଏହି ଛବିକୁ ଦେଖନ୍ତୁ। ଏଠାରେ ଥିବା ପ୍ରତ୍ୟେକ ପିଲାଙ୍କୁ ସଫଳ ହେବା ପାଇଁ ଯେଉଁ ସାହାଯ୍ୟ ଦରକାର ତାହା କେମିତି ମିଳିପାରିବ? ପ୍ରଶ୍ନଟା ଶୁଣିବାକୁ ଯେତିକି ସହଜ ଲାଗୁଛି ତାର ଉତ୍ତର ଖୋଜିବା ସେତିକି କଷ୍ଟ। ଆଉ ଜାଣନ୍ତି, ଏହା କେବଳ ଓଡ଼ିଶାର କଥା ନୁହେଁ, ଏହା ପୁରା ଦୁନିଆର ଶିକ୍ଷା ବ୍ୟବସ୍ଥା ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ଯେତେବେଳେ କଥା ଆସେ ଲକ୍ଷ ଲକ୍ଷ ପିଲାଙ୍କର, ସେମାନଙ୍କୁ ପଢ଼ିବା, ଲେଖିବା ଆଉ ସାମାନ୍ୟ ଗଣିତ ଶିଖାଇବାର, ସେତେବେଳେ ଏହି ଚ୍ୟାଲେଞ୍ଜଟା ଆହୁରି ବିରାଟ ଦେଖାଯାଏ। ଏହା ସତରେ ଗୋଟିଏ ରାଜ୍ୟ ପାଇଁ, ତାର ପ୍ରତ୍ୟେକ ଶ୍ରେଣୀଗୃହ ପାଇଁ ଏକ ବହୁତ ବଡ଼ ଆହ୍ୱାନ। ତାହେଲେ ଏତେ ବଡ଼ ସମସ୍ୟାର ସମାଧାନ କ'ଣ? ଓଡ଼ିଶାରେ ଏହାର ଗୋଟିଏ ଖୁବ୍ ଭଲ ରାସ୍ତା ବାହାର କରାଯାଇଛି, ଆଉ ସେଇଟା ହେଉଛି ମାସିକ ଶିକ୍ଷକ ସମାବେଶ। ଆମେ ଏହାକୁ ଗୋଟେ ପ୍ରକାରର ଟିଚର ହଡଲ୍ ବୋଲି ବି କହିପାରିବା। ଆଉ ଏହି ସମାଧାନର ମୂଳ କେଉଁଠି ଜାଣନ୍ତି? ଏଇଭଳି ଗୋଟିଏ ସରକାରୀ ଚିଠିରେ। ଦେଖିବାକୁ ତ ଏହା ଗୋଟେ ସାଧାରଣ କାଗଜପତ୍ର, କିନ୍ତୁ ନା, ଏହା ତାଠୁ ବହୁତ ବେଶୀ କିଛି। ଏହା ହେଉଛି ପରିବର୍ତ୍ତନର ଗୋଟିଏ ବ୍ଲୁପ୍ରିଣ୍ଟ। ଆଉ ଏଥିରେ ଲେଖା ଅଛି ନବମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକର ଆୟୋଜନ ବିଷୟରେ। ତ ପ୍ରଶ୍ନ ଆସୁଛି, ଏହି ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ ବା ମିଟିଂ ପ୍ରକୃତରେ କ'ଣ? ଭାବିନିଅନ୍ତୁ, ଏହା ଏକ ପ୍ରକାର ବାଧ୍ୟତାମୂଳକ ଦିନିକିଆ ଟିମ୍ ହଡଲ୍ ଶିକ୍ଷକମାନଙ୍କ ପାଇଁ। ଏଠି ମୁଖ୍ୟତଃ ତିନିଟା କାମ ହୁଏ। ପ୍ରଥମତଃ, ସମସ୍ତେ ମିଶି ଡାଟାକୁ ଦେଖନ୍ତି ଆଉ ବୁଝନ୍ତି। ଦ୍ୱିତୀୟରେ, ନିଜ ନିଜର ସବୁଠୁ ଭଲ ପଦ୍ଧତିଗୁଡ଼ିକୁ ସେୟାର କରନ୍ତି। ଆଉ ତୃତୀୟରେ, ଶ୍ରେଣୀରେ କେମିତି ଆହୁରି ଭଲ ପଢ଼େଇ ହେବ, ସେଥିପାଇଁ ନୂଆ ନୂଆ ଟେକ୍ନିକ୍ ଶିଖନ୍ତି। ଓକେ, ତାହେଲେ ଚାଲନ୍ତୁ ଏହି ମିଟିଂ ଭିତରକୁ ଟିକେ ପଶି ଦେଖିବା ଏହାର ଷ୍ଟ୍ରକ୍ଚର କେମିତି। ମଜା କଥା ହେଲା, ଏହାର ଆରମ୍ଭ ହୁଏ ପଛକୁ ଚାହିଁ, ଅର୍ଥାତ୍ ପୂର୍ବରୁ କ'ଣ ହେଲା ସେଇଠୁ ଆରମ୍ଭ କରି ଆଗ ପାଇଁ ପ୍ଲାନିଂ କରାଯାଏ। ତ ମିଟିଂ ଆରମ୍ଭ ହେବା ମାତ୍ରେ ପ୍ରଥମେ ସମସ୍ତେ ମିଶି ପୂର୍ବ କଥା ମନେ ପକାନ୍ତି। ଯେମିତିକି ପିଲାଙ୍କ ୱାର୍କବୁକ୍ କେମିତି ଚାଲିଛି, ମଲ୍ଟିଗ୍ରେଡ୍ କ୍ଲାସ୍ କେମିତି ମ୍ୟାନେଜ୍ କରାଯାଉଛି, କିମ୍ବା ଯାଦୁପିଟାରା ଭଳି ଟିଚିଂ ମେଟେରିଆଲର ବ୍ୟବହାର ଠିକ୍ରେ ହେଉଛି କି ନାହିଁ। ଏମିତି କରିବାର କାରଣ ହେଲା ଯେମିତି ପୁରୁଣା ଶିକ୍ଷା କଥାଗୁଡ଼ିକ ଭୁଲି ନ ହୁଏ ଆଉ ତାରି ଉପରେ ଆଗକୁ ବଢ଼ି ହୁଏ। ଆଉ ଏଇଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହୁଏ। ପ୍ରତ୍ୟେକ ଶିକ୍ଷକଙ୍କୁ ହିସାବ ଦେବାକୁ ପଡ଼େ। ସେମାନେ ଲେଖିକି ଜଣାନ୍ତି ଯେ ଗତ ମିଟିଂରୁ କେଉଁ ନୂଆ କଥା ଶିଖିଲେ, ଆଉ ସବୁଠୁ ବଡ଼ କଥା, ତାକୁ ନିଜ କ୍ଲାସରୁମ୍ରେ କେମିତି କାର୍ଯ୍ୟକାରୀ କରିଛନ୍ତି। ଦେଖନ୍ତୁ, ଏଇଟା କେବଳ ଶିଖିବା ନୁହେଁ, ଶିଖିଥିବା କଥାକୁ କାମରେ ଲଗାଇବାର ଏକ ବଢ଼ିଆ ପ୍ରକ୍ରିୟା। ଆଚ୍ଛା, ପୁରୁଣା କଥା ସମୀକ୍ଷା ପରେ ଏବେ ଆସେ ମିଟିଂର ସବୁଠୁ ମହତ୍ତ୍ୱପୂର୍ଣ୍ଣ ଭାଗ। ସେଇଟା ହେଲା ଡାଟାକୁ ଦେଖିବା ଆଉ ତାକୁ ଆକ୍ସନରେ ପରିଣତ କରିବା। ଗୋଟେ କଥା ବୁଝିବା ଦରକାର, ପୁରା କ୍ଲାସ୍ର ଆଭରେଜ୍ ରେଜଲ୍ଟ ଦେଖିବା ଜଙ୍ଗଲକୁ ଦୂରରୁ ଦେଖିବା ଭଳି ସବୁ ସବୁଜ ଲାଗିବ। କିନ୍ତୁ ପ୍ରକୃତିରେ କ'ଣ ଚାଲିଛି ଜାଣିବାକୁ ହେଲେ ଆମକୁ ପ୍ରତିଟି ଗଛ ପାଖକୁ ଯିବାକୁ ପଡ଼ିବ। ଠିକ୍ ସେମିତି ପ୍ରକୃତିରେ ପିଲାଙ୍କୁ ସାହାଯ୍ୟ କରିବାକୁ ହେଲେ ପ୍ରତ୍ୟେକ ପିଲାର ରେଜଲ୍ଟକୁ ଅଲଗା ଅଲଗା ଦେଖିବା ନିହାତି ଜରୁରୀ। ଏହି ଟେବଲକୁ ଟିକିଏ ଦେଖନ୍ତୁ। ଏଠାରେ ଶିକ୍ଷକମାନେ କ'ଣ କରନ୍ତି? ସେମାନେ ଖାଲି ଟୋଟାଲ ମାର୍କ ଲିଖି ଦିଅନ୍ତିନି, ବରଂ ପିଲାଙ୍କ ଆନ୍ସର ସିଟ୍କୁ ଧରି ଗୋଟେ ଗୋଟେ କରି ଦେଖନ୍ତି କେଉଁ ପିଲା କେଉଁ ପ୍ରଶ୍ନର ଉତ୍ତର ଦେଇପାରିଛି ଆଉ କେଉଁଠି ଅଟକି ଯାଇଛି। ଏମିତି କଲେ କ'ଣ ହୁଏ? ପୁରା ସ୍ପଷ୍ଟ ଭାବେ ଜଣାପଡ଼ିଯାଏ ଯେ ପ୍ରକୃତରେ ଅସୁବିଧାଟା କେଉଁଠି। ଏବେ ଭାବନ୍ତୁ, ଏହି ଡାଟା ଦେଖି ଜଣେ ଶିକ୍ଷକଙ୍କ ମୁଣ୍ଡରେ କ'ଣ ଚାଲୁଥିବ? ସେ ଭାବୁଥିବେ, ଦେଖୁଛି ଛାତ୍ର ନମ୍ବର 1 ଆଉ ଛାତ୍ର ନମ୍ବର 3 ଦୁହେଁଯାକ 2 ନମ୍ବର ପ୍ରଶ୍ନରେ ଭୁଲ କରିଛନ୍ତି। ବାସ୍, ଏବେ ମୁଁ ଜାଣିଗଲି କାଲି ଏ ଦୁହିଁଙ୍କ ସହ କେଉଁ ବିଷୟରେ ଅଧିକ କାମ କରିବାର ଅଛି। ଏଇଟାକୁ ହିଁ କୁହାଯାଏ ଡାଟାକୁ ଆକ୍ସନରେ ବଦଳାଇବା। ତ ସମସ୍ୟା ତ ଚିହ୍ନଟ ହୋଇଗଲା, କିନ୍ତୁ ତାପରେ କ'ଣ? ଏହାପରେ ମିଟିଂର ଫୋକସ୍ ପୁରାପୁରି ଭବିଷ୍ୟତ ଉପରକୁ ଚାଲିଯାଏ। ମାନେ ଡାଟାରୁ ଯେଉଁ ସବୁ ଦୁର୍ବଳତା ଜଣାପଡ଼ିଲା ତାକୁ ଦୂର କରିବା ପାଇଁ କ'ଣ ନୂଆ ଉପାୟ ଅଛି ତାହା ଶିଖାଯାଏ ଆଉ ପ୍ରାକ୍ଟିସ୍ କରାଯାଏ। ଉଦାହରଣ ସ୍ୱରୂପ, ଡାଟାରୁ ଗୋଟେ ବଡ଼ ପ୍ରଶ୍ନ ସାମ୍ନାକୁ ଆସିଲା। ପିଲାଙ୍କୁ ଅକ୍ଷର ଆଉ ତାର ଧ୍ୱନି ଶିଖେଇବା ପାଇଁ ଶିକ୍ଷକମାନେ କ'ଣ ଗୋଟେରୁ ଅଧିକ ପଦ୍ଧତି ବ୍ୟବହାର କରୁଛନ୍ତି? କାହିଁକିନା ଆମେ ସମସ୍ତେ ଜାଣନ୍ତି ସବୁ ପିଲାଙ୍କ ଶିଖିବାର ତରିକା ଅଲଗା। ଏହି ପ୍ରଶ୍ନର ଉତ୍ତର ଖୋଜାଗଲା 112ଟା କ୍ଲାସରୁମ୍ରୁ ମିଳିଥିବା ଡାଟା ଭିତରେ। ଆଉ ଫଳାଫଳ ଆପଣଙ୍କ ସାମ୍ନାରେ। ଦେଖନ୍ତୁ, 54% ଶିକ୍ଷକ ଏକାଧିକ ପଦ୍ଧତି ବ୍ୟବହାର କରୁଛନ୍ତି, ଯାହା ବହୁତ ଭଲ କଥା। କିନ୍ତୁ ପ୍ରକୃତ କାହାଣୀ ଲୁଚି ରହିଛି ପରବର୍ତ୍ତୀ ସଂଖ୍ୟାରେ।
ଆଉ 34% ଶିକ୍ଷକ ଏହାକୁ କିଛି ମାତ୍ରାରେ କରୁଛନ୍ତି। ଏଇଠି ହିଁ ଉନ୍ନତି କରିବାର ସବୁଠାରୁ ବଡ଼ ସୁଯୋଗ ରହିଛି। ତ ଯେମିତି ହିଁ ଏହି ଡେଟା ସାମ୍ନାକୁ ଆସିଲା, ତୁରନ୍ତ ତାର ସମାଧାନ ଉପରେ କାମ ଆରମ୍ଭ ହୋଇଗଲା। ମିଟିଂରେ ଶିକ୍ଷକମାନେ ନିଜେ ପ୍ରାକ୍ଟିସ୍ କଲେ, ଯେମିତିକି ଅକ୍ଷରକୁ ଜଣାଶୁଣା ଶବ୍ଦ ସହ କେମିତି ଯୋଡ଼ିବେ କିମ୍ବା ହାତରେ, ଶୂନ୍ୟରେ ବା ବାଲିରେ ଅକ୍ଷର ଲେଖି କେମିତି ପିଲାଙ୍କୁ ଶିଖେଇବେ, ଫ୍ଲାଶକାର୍ଡ ଗେମ୍ କେମିତି ଖେଳିବେ, ଏହିଭଳି ଅନେକ ମଜାଦାର ଉପାୟ ଉପରେ ଆଲୋଚନା ଓ ଅଭ୍ୟାସ ହୁଏ। ଓକେ, ତ ଏଇଟା ତ ଗଲା ପଢ଼ିବା କଥା। ଏବେ ଆସନ୍ତୁ ଗଣିତ ବିଷୟରେ ଦେଖିବା। ସେହି ସମାନ କ୍ଲାସରୁମ୍ ଅବଜର୍ଭେସନରୁ ଆଉ ଗୋଟେ ମୁଖ୍ୟ ପ୍ରଶ୍ନ ଉଠିଲା, ଗଣିତର ଯେଉଁ ସବୁ କନସେପ୍ଟ ଅଛି ତାକୁ ସହଜରେ ବୁଝାଇବା ପାଇଁ ଶିକ୍ଷକମାନେ କ'ଣ ପ୍ରକୃତ ଜିନିଷ ଯେମିତି ପଥର, ବାଡ଼ି କିମ୍ବା ଚିତ୍ର ଆଙ୍କି ବୁଝାଉଛନ୍ତି? ଆଉ ଏହାର ଡେଟା କ'ଣ କହୁଛି? ଦେଖାଯାଉଛି ଯେ 40% ଶିକ୍ଷକ ଏହି ପଦ୍ଧତିକୁ ପୂରାପୂରି ଆପଣେଇ ସାରିଲେଣି, ଯାହାକି ନିଶ୍ଚିତ ଭାବେ ଏକ ଭଲ ଆରମ୍ଭ। କିନ୍ତୁ ଲକ୍ଷ୍ୟ ହେଉଛି ଏହି ସଂଖ୍ୟାକୁ ଆହୁରି ଆଗକୁ ନେବା, ଯେମିତି ପ୍ରତ୍ୟେକ ଶିକ୍ଷକ ଏହାକୁ ବ୍ୟବହାର କରିବେ। ସେଥିପାଇଁ ମିଟିଂରେ ବହୁତ ପ୍ରାକ୍ଟିକାଲ ଉପାୟ ଉପରେ ଆଲୋଚନା ହୁଏ, ଯେମିତିକି କ୍ଲାସର ପାଖଆଖରେ ମିଳୁଥିବା ଗୋଡ଼ି, ପତ୍ର କିମ୍ବା ବାଡ଼ିକୁ ବ୍ୟବହାର କରି ମିଶାଣ ଫେଡ଼ାଣ ଶିଖାଇବା। ଗଣିତ ପ୍ରଶ୍ନକୁ ପିଲାଙ୍କ ଦୈନନ୍ଦିନ ଜୀବନ, ଯେମିତି ଦୋକାନ ବଜାର କଥା ସହ ଯୋଡ଼ିବା, ଆଉ ଉଦାହରଣ ଦେଇ ସବୁକିଛିକୁ ଭଲ ଭାବେ ବୁଝାଇବା। ତ ଏପର୍ଯ୍ୟନ୍ତ ଆମେ ମିଟିଂର ଅଲଗା ଅଲଗା ଅଂଶ ଦେଖିଲେ। ଏବେ ଚାଲନ୍ତୁ ଏହି ସବୁକୁ ଏକାଠି ଯୋଡ଼ି ଦେଖିବା ଯେ ଏହା କେମିତି ଗୋଟେ ନିରନ୍ତର ଚାଲୁଥିବା ସିଷ୍ଟମ ତିଆରି କରୁଛି। ଆଉ ଏହାକୁ ହିଁ କୁହାଯାଏ ଉନ୍ନତିର ଚକ୍ର ବା ସାଇକଲ ଅଫ୍ ଇମ୍ପ୍ରୁଭମେଣ୍ଟ। ଦେଖନ୍ତୁ, ଏହି ଚକ୍ର କେମିତି ଘୁରୁଛି। ଷ୍ଟେପ୍ 1, ମିଟିଂରେ ଶିକ୍ଷକମାନେ ଡାଟା ଦେଖିଲେ, ନୂଆ ଟେକ୍ନିକ୍ ଶିଖିଲେ। ଷ୍ଟେପ୍ 2, ସେମାନେ କ୍ଲାସରୁମ୍କୁ ଯାଇ ସେହି ନୂଆ ଟେକ୍ନିକ୍କୁ ପିଲାଙ୍କ ଉପରେ ପ୍ରୟୋଗ କଲେ। ଷ୍ଟେପ୍ 3, ତାପରେ ପୁଣି ପିଲାଙ୍କର ପରୀକ୍ଷା ହେଲା, ନୂଆ ଡାଟା ସଂଗ୍ରହ ହେଲା। ଷ୍ଟେପ୍ 4, ସେହି ନୂଆ ଡାଟାକୁ ଜିଲ୍ଲା ଆଉ ରାଜ୍ୟ ସ୍ତରରେ ବିଶ୍ଳେଷଣ କରାଗଲା। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ 5, ସେହି ବିଶ୍ଳେଷଣରୁ ଯାହା ବାହାରିଲା ତାହା ହିଁ ପରବର୍ତ୍ତୀ ମାସର ମିଟିଂର ଏଜେଣ୍ଡା ତିଆରି କଲା। ତ ଏମିତି ଏକ ଚକ୍ର ଯାହା କେବେ ଅଟକେନି। ଏହି ପୂରା ବିଷୟର ସାରାଂଶ କ'ଣ? ଏହା ଏକ ଏଭଳି ସିଷ୍ଟମ ଯାହା କେବଳ ପିଲାଙ୍କୁ ଶିଖାଇବା ପାଇଁ ଡିଜାଇନ୍ ହୋଇନି, ବରଂ ଏହା ନିଜେ ଶିଖିବା ପାଇଁ ଡିଜାଇନ୍ ହୋଇଛି। ଭାବନ୍ତୁ ତ, ଏହା ଏକ ଜୀବନ୍ତ, ସବୁବେଳେ ଶିଖୁଥିବା ବ୍ୟବସ୍ଥା ଯାହା କ୍ଲାସରୁମ୍ରୁ ମିଳୁଥିବା ବାସ୍ତବ ଡାଟାକୁ ବ୍ୟବହାର କରି ନିଜକୁ କ୍ରମାଗତ ଭାବେ ଭଲରୁ ଆହୁରି ଭଲ କରି ଚାଲିଛି। ଏସବୁ ଦେଖିବା ପରେ ଶେଷରେ ଗୋଟିଏ କଥା ମନକୁ ଆସୁଛି, କେମିତି ହୁଅନ୍ତା ଯଦି ପ୍ରତ୍ୟେକ କାମରେ, ପ୍ରତ୍ୟେକ ପ୍ରଫେସନରେ ଏମିତି ଗୋଟେ ମାସିକ ହର୍ଡଲ ହୁଅନ୍ତା, ଯୋଉଠି ସମସ୍ତେ ମିଶି ପଛକୁ ଦେଖନ୍ତେ, ଡାଟାକୁ ବୁଝନ୍ତେ ଆଉ ଆଗକୁ କେମିତି ଆହୁରି ଭଲ କରିହବ ସେଥିପାଇଁ ଏକାଠି ଶିଖନ୍ତେ। ଏହାର ସମ୍ଭାବନା କେତେ ହୋଇପାରେ ତାହା ଚିନ୍ତା କରିବାର ବିଷୟ।